Good morning babes. Hi father. ଦେଖ, ବୁଢ଼ା ବାପା ବସିଛି, ତା ଆଗରେ ବୋଉ ପୁଅକୁ କିସ୍ ଆଚ୍ଛା କରିଦେଉଛି। ସୋଫିଆ, ତମ ବିଦେଶିନୀ ରୁଷିଆରେ ବୋଉ କଣ ସବୁ ତାଙ୍କ ଆଡ଼େ ତ ଖାଆନ୍ତି? ସେମିତି ସବୁ ଭେଙ୍ଗା ଚାଲେ। ଛଟପଟି, ଆଉ ଝିଣ୍ଟିକା ଚିଲି, ଆରେ ହାଡ୍ରା ଭାଇ। ପୋକ ଠଣ୍ଡୋଡି, ଏଇ ଇଏ ସବୁ। କଣ ତା ସବୁ ମାନେ ଯୋଉ ଖାଇଛି ଦେଖ। ଜୀବଟା ବୁଢ଼ା ହଲେ ଶୁଣିକି ତାକୁ ପୁରା ଅବାକ। ଖାଇଦିଅ। ଆଉ କୋଉଟା ଖାଇନୁ ଲୋ ମା? ମଣିଷ। ମୋ ନା, ବାପାଙ୍କୁ ଖାଇଦିଅ। ମଣିଷ ସୋଫିଆ। ଖାଇନି, ଖାଇଦିଅ ଏବେ ଆଉ। ଟେଷ୍ଟି। ସୋଫିଆ, ଆଜି ଘର ପେ ଖାନା କିଆ ହୁଆ? 1 ମିନିଟ୍। ଦେଖ କଣ ରୋଷେଇ କରିଛି ଆଜି ବାରେ। ଇଏ ଇଏ ତ କଣ ଭଲ ଭେଣ୍ଡି ପୋଡ଼ା ଲାଗୁଛି। ନା କଣ? ଏଇଟା କଣ ରାନ୍ଧିଛ? ବଢିଆ ଲାଗୁଛି ତ। ଝିଟିପିଟି ଚଟପଟି। ଓ, ଝିଟିପିଟି ଚଟପଟି। ଝିଟିପିଟି ଚଟପଟି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖ ବରା ଦୁଇ ବରା ବେପାରୀଙ୍କ ମଧ୍ୟରେ ଝଗଡ଼ା ଲାଗିଛି, କିଏ କେତେ ଦାମରେ ବରା ପ୍ଲେଟଟେ ଦବ। ମୁଁ 15 ଟଙ୍କାରେ ଦେବି। ଜାଣିଛନ୍ତି ନା ଗୋଟେ କଥା, ଦୁଇ ବିଲେଇ ଝଗଡ଼ା ଲାଗିଲେ ତୃତୀୟ ବ୍ୟକ୍ତିଟା ହିଁ ଲାଭ ହୋଇଥାଏ। ମୁଁ 2 ଏବେ ଟଙ୍କାରେ ଦେବି, ଆସ। ଦେଖ ଆଗକୁ। ତୋର କଣ ବରା 2 ଟଙ୍କାରେ ଦବ? ଆରେ ଭାଇଟି ଦୌଡ଼ି ଦୌଡ଼ି ଏପଟ ସେପଟ ହେଇ ହାଲିଆ ହେଇଗଲା। 200। ବାह, ଇଏ ଫାଇନାଲି 200 ଟଙ୍କାରେ ବରା ବିକିଦେଲା ଦେଖ। ଛୋଟୁ। ଦିଦି ମନ ଦୁଃଖ। ଆରେ ଭାଇ, ଦିଦିର ପ୍ଲାନ୍ ଥିଲା ରେ, ଫସେଇ ଦେଲା ତାକୁ। ସବୁବେଳେ ଖାଲି ଦିଦି ବିଜନେସ୍ କଲା ବିଜନେସ୍। ବାह ଭାଇ, ପୁରା ଟିମ୍ ନେଇକି। ବାହ ଭାଇ ବାହ, ପୁରା ମାନେ ବିଟ୍ ସହିତ ତାଳ ଦେଇ ଦେଇ ଡ୍ୟାନ୍ସଟା ଦେଖ, ପୁରା ମ୍ୟାଚ୍। ଆରେ ବାह, ରକନ୍ ଭାଇ ରକନ୍, ବାହ ଭାଇ। ଆରେ ଏ 2 ଜଣ କଣ ପଚାରୁଛନ୍ତି? କଣ ପାଇଁ ଚମକେ? ଆକାଶରେ according to star quantum physics. Hello, ଆଚ୍ଛା, ହ୍ୟାଲୋ। ତମେ କେତେ ପାଠ ପଢଛ? ମୁଁ ସପ୍ତମ ସାରିକା ପଢିଛି। ମୁଁ ପଞ୍ଚମ ସାରିକା ପଢିଛି। ପ୍ରକୃତରେ ସେ ତାରା ନୁହେଁ। ଦିଟା ସେ ଯାକ ହଉଛନ୍ତି ତ ତମ ମୂର୍ଖ, ଜେଜେବାପା। ଆକୁ କଣ ବୁଝେଇବ? ଗଲା ପରେ ସେଇଠି ଯାଇକି ରହିଛନ୍ତି। ଇଏ ତ ପାଠ ପାଠ ପଢୁନାହାନ୍ତି, ଇଏ କୋଉଠୁ ବୁଝିବେ? ମୋ ଜେଜେବାପା ଘରେ ଯୋଉ ଶୁଣ, ଯୋଉ ଭଲ ବୁଝ, ଜୁହାର ଜେଜେବାପାଙ୍କରେ। ଆରେ ଭାଉଜ କଣ ସୁନପାମ୍ପୁଡ଼ି ଖାଉଛନ୍ତି? ସେଥିପାଇଁ ମିଠା ଖାଉଛି। ଆରେ ଭାଇ, ସେ ମା ହେବେ, ଯାହା ହଉ ଖୁସିର କଥା। ମୋର ପୁଅ ଆରେ। ଦରକାର। ଦେଲୁ ଚଟପଟା ଚାଟି। ଇଏ କଣ ଭାଇ ଆସି ଝଗଡ଼ା କରିବାକୁ ଲାଗିଲେ, ଖଟା ଖା। ତୁ ଖଟା ଖାଇବୁ? ଭାଉଜ ମିଠା ଝଗଡ଼ା ଖାଇବେ। କାଇଁ ଲାଗୁଛ? ଆଲୋ ବୋହୁ ମା, ତୁ ଆଗେ ଖଟାଟା ଖାଇଦେ, ବାह, ତାପରେ ମିଠା ଦେଖ। ଖାଇଦବୁ। ଠିକ କହିଛ ବାପା। ବାह, ବାପା ତ ବଢ଼ିଆ ବୁଦ୍ଧି ଦେଲେ, ଆଗେ ଖଟା ତାପରେ ମିଠା। 2 ଜଣଙ୍କର କଥା ରହିଗଲା 15 ବର୍ଷ ପରେ। ଆରେ ଭାଇ, ଖଟା ମିଠାରୁ ତ ଆମ୍ବିଳା ବାହାରି ପଡ଼ିଲା ଲେ। ଆରେ ଭାଇ, ଆଲୋ, ଦେଖ ଶୀଘ୍ର ପାଣି ସ୍ୱାମୀ ପିଇ, ସ୍ତ୍ରୀଙ୍କ ମୁଁ ହାତ ପ୍ରେମ ଧୋଇବି। ଦେଖ। ବାह, ଥାଳିରେ ହାତ ଧୋଇଦେଲା, ମୁହଁ ପୋଛିଦେଲା। ଜାଣିଛ ବାହ, ମୁଁ ତମକୁ କେତେ ଭଲ ଭଲ ପାଏ। ପାଇବା ମାନିବାକୁ ପଡ଼ିବ 2 ଜଣଙ୍କର। ଆରେ ଭାଇ, ଇଏ ଦେଖ କଣ କରୁଛି ଦେଖ। ବାବା, ଇଏ ତ ଆଉ ମୁଁ ପୁରା କଣ ତତେ ହାତ କମ ମୁହଁ ଭଲ ପାଏ ଧୋଇଦେଲା। ନା କଣ? ଏ ତାଠୁ ଅଧିକ ଭଲ ପାଉଛି। ଆଉ ଦେଖ ଏବେ ସ୍ତ୍ରୀ କଣ କରୁଛି। ବାह ନେ। ହେଲେ ମୋଠୁ ଅଧିକ ଭଲ ପାଇ ପାରିବନି। ଦେଖ ସ୍ତ୍ରୀ ବି କେତେ ଭଲ ପାଏ ତା। ଧନ, ଆରେ ମୁଁ ଭାଇ। ଡ୍ରେସ୍ ଚେଞ୍ଜ କରୁଛି, ଭିତରକୁ ଆସିବନି, କେବଳ ଡାକିଲେ ଆସିବ। ହଉ ହଉ। ଆରେ ଡ୍ରେସ୍ ଚେଞ୍ଜ କରୁଥିବ ସ୍ୱାମୀକି ବି ବାହାରେ ରଖିଦବ। ବର୍ଷା ଦିଦି କୁଆଡେ ଗଲା? ମୋ ଡ୍ରେସ ଟା ନେଇଥାନ୍ତି। ଆଲୋ ବର୍ଷା, ତୋ ସାଙ୍ଗ ଆରେ ପୂଜା ଇଏ କିଲୋ କିଏ ଡ୍ରେସ ଆସିଗଲା ଦେବା ପାଇଁ ତା ଫୋନ ସାଙ୍ଗ? କରିବି? ହଁ, ପଠେଇ ଦିଅ। ପଠେଇଦେବି। ସାଙ୍ଗ ତ ହଉ, ଯିବ ଯାଅ, କିନ୍ତୁ ଭିତରେ। ସ୍ୱାମୀ ବାହାରେ। ଦେଖିବା କଣ ହଉଛି, କଣ ଗୋଟେ କିଛି ପ୍ଲାନ୍ ଚାଲିଛି। ଭାଇ, ଆଉ ତମେ ଏଠି କଣ କରୁଛ? ବର୍ଷା ପା ଭିତରେ ଡ୍ରେସ ଚେଞ୍ଜ କରୁଛି, ସେଥିପାଇଁ ବଇଛି। ସିଏ ତ ଡ୍ରେସ ଚେଞ୍ଜ କରୁନି। ଆଉ? ସେ ବେଶ। ମ୍ୟାଗି ଖାଉଛି। ଏ ଧରା ପକେଇଦେଲା ରେ ଭାଇ ଦେଖ। ଆଚ୍ଛା, ଦହିବରା। ଭାଇ ଆଜି ଦହିବରା ବିକୁଛନ୍ତି ଦହିବରା ଦେଖ। ମିଳୁନି। ଏଟା ତେଜରାତି ଦୋକାନ ତ, ଏଠି ଆଳୁ ସାରୁ ଭେଣ୍ଡି ମିଳୁଛି। ଏ ବି ଗଜବ ଲୋକ, ଦହିବରା ଦୋକାନରେ ପଚାରୁଛି ଦହିବରା ମିଳୁଛି ନା। ଜାଣିପାରୁନ? ଶୁଣିଲ ଏବେ ଭଲ କଥା। କେତେ ହେଲା? ତମେ ସେକେଣ୍ଡ ଟାଇମ ନେଇନ ନା, ତମର ଦେଖ ହେଇଗଲା ଏବେ କଣ ହଉଛି। ମ୍ୟାଡାମ, ଫୋନ ପେ କରୁଛ ବୋଧେ? ନା ନା, ଫୋନ ଯା ଶଳା, ଏବେ ତୁ ବି ଶୁଣୁ। ଜେସାକୁ ଦେଖ ଏବେ ଦେଖ, ସିଏ ଶୁଣେଇଥିଲା, ଇଏ ତାର ବଦଳାଟା ନେଇଗଲା କେମିତି ଦେଖ। ଆରେ ଭାଇ ଆଜି କଣ ଦହିବରା ବେପାର କରୁଛନ୍ତି? ଆରେ ଦିଦି ଦହିବରା ଖାଇବାକୁ ଯାଇଛି ମୋର ଦେଖ। ମୁଁ ତ ଗୋଟେ ଦହିବରା ମାଗିଥିଲି, ତମେ ଦିଟା ଦେଲ ଯେ। ସତ କଥା ତ, ଗୋଟେ ସାଙ୍ଗରେ ଗୋଟେ କଣ ଅଫର ଚାଲିଛି ବୋଧେ। ଗୋଟେ ଦହିବରା ସହିତ ଆଉ ଗୋଟେ ଦହିବରା ଫ୍ରି। ଓହୋ। ମୋର ଗୋଟେ ଦହିବରା ଦବ। ଚାଲ, ଇଏ ଭାଇ ଆସିଲେ, ଦେଖିବା। ସିଏ ବନଉ ବନଉ ଲେଟ୍ କରିଦେବେ, ପିଆଜ ପକେଇବେ, ଲୁଣ ଆରେ ଇଏ ପକେଇବେ, କଣ? ତରକାରୀ ଢାଳିବେ, ତାଙ୍କୁ ଲେଟ୍ ଲାଗିବ। ଯା ଶଳା, ଇଏ ତ ଟ୍ରିକ୍ ଲଗେଇଦେଲା ରେ ଭାଇ। ମତେ ପଇସା ଦେଇଦିଅ। କେତେ ଟଙ୍କା? 30। ନା, ଏଇଟା ହଉଛି ରିଏଲ ବିଜନେସ୍ ବେପାରୀ ଛୁଆ। ଦେଖ କେମିତି ବେପାର କରିଦେଲା ତାରି ଆଗରେ। ଦେଖନ୍ତୁ ଭାଇ, ଏମାନେ ନଈ କୂଳରେ ବସି ଗୋଟେ କଣ ଚଲେଇଛନ୍ତି। ହଁ ପା, ମୋ ହାତ ଆରେ ଭାଇ, ହେଇଗଲାଣି। ଥଣ୍ଡା ତ ରହିବ ନା, ଶୀତ ଦିନ ଯେହେତୁ ଚାଲିଛି। କହିଲି କଣଟା ଦବ? ବାह, ଗାଧେଇବା ପାଇଁ ଯଦି ଶୀତ ଦିନେ ଗାଧେଇବା, ବାହ। ଦେଖ ଏବେ ଏ ପୁରା ବାହୁବଳି, ବାପରେ ବାପ, ପୁରା ଏଣ୍ଟ୍ରି ତ ଭଲ ଥିଲା। ଏବେ ଦେଖ, ଆରେ କଣ କହୁଥିଲା, ପାଣିଟା ଥଣ୍ଡା? ଶଳା ଗାଧେଇକି ଉଠି ବି ଆସିଲା। ବାह ଭାଇ, ମାନିବାକୁ ପଡ଼ିବ। କୁଆଡେ ଅନେଇଛ ଏବେ? ଇଏ କଣ ଆଗକୁ ଅନେଇକି ରହିଛନ୍ତି? ଆରେ ଭାଇ, ଇଏ ତ ତାର ଆତ୍ମା ଅଛି ରେ ଭାଇ, 500 ଟଙ୍କା ପାଇଁ ଉଠିକି ପଳେଇ ଆସିଛି। ବଳା ଦୌଡ଼ିକି ରେ ଭାଇ। କାଲି ତତେ ଫାଶୀ ଆରେ ଦିଆଯିବ। ମ୍ୟାଡ଼ାମ ଆଜି ପୋଲିସ ବାଲା ହେଇଛନ୍ତି ଦେଖ। ଇଏ ଶେଷ ଇଚ୍ଛା, ଏଇ ଥଣ୍ଡା ଥଣ୍ଡା ପାଣିରେ ଚୋରର ଟିକେ ଶେଷ ଇଚ୍ଛା ଗାଧେଇବି। ପୂରଣ ଶେଷ କରିବେ। ଇଚ୍ଛାରେ କିଏ ଆଉ ପୂରଣ ଚିତା କଲା? କାଟିକି ନ ଯାଉ, ଖାଇବି, ଦେଖ ପୁଣି ଘରକୁ କଣ ଯିବି। ହଉଛି। ଆଉ ତୁ କହୁଛୁ ନଈରେ ଗାଧେଇବୁ, ଯା ତୋ ଶେଷ ଇଚ୍ଛା ବି ପୂରଣ ହଉ। ଦେଖ, ଏବେ ପାଣିରେ ଗାଧେଇବା ପାଇଁ ଚୋରକୁ ଛାଡୁଛନ୍ତି, ଶେଷ ଇଚ୍ଛା ପୂରଣ କରିବ। ଯା ବେଟା ଚୋର, ପାଣିକି ଯା। ଆରେ ଗଲା, ଆଉ ତ ନାହିଁ, ଆଉ ଅଛି ଲୋ ମାର। ଗଲା ତ ଚାକିରି। ଜଣ କହୁଛନ୍ତି ଆମ ଯାଜପୁରର ପୁଅ, ସେ କଣ କହୁଛନ୍ତି ଯାଜପୁର ବିଷୟ। ବାह ଭାଇ ବାହ, କଣ କହିଲେ, ମୋ ପୁରା ହୃଦୟକୁ ଛୁଇଁଲା। ଭାଇ ପାଇଁ ଗୋଟେ ଲାଇକ୍ ହେଇଯାଉ।